ତ ଏ ଭିଡିଓ ସବୁ ଭାଇ ଆଉ ଭଉଣୀ ମାନଙ୍କ ପାଇଁ। ବିଶେଷ କରି ଏଇଟା ଭଉଣୀ ମାନେ ଅଧିକା ମାନେ ଧ୍ୟାନ ଦେବେ ଏ କଥାରେ। ଯୋଉମାନେ ଫଲୋଅର୍ସ, ମାନେ ଇନଷ୍ଟାଗ୍ରାମ ଫଲୋଅର୍ସ ଆଉ ଫେସବୁକ ର ଫଲୋଅର୍ସ ପାଇଁ କି ଲାଇକ୍ସ ପାଇଁ ଯୋଉ ଏଆଇ ରେ ଏଆଇ ସାହାଯ୍ୟ ନଉଛନ୍ତି, ଯୋଉ ଫଟୋ ଏଡିଟ କରୁଛନ୍ତି, ବିଲକୁଲ କରନ୍ତୁ ନାହିଁ। କାହିଁକି ନା ଏଆଇ ଆଜି କାଲି କଣ କରୁଛି, ଆପଣ ମାନେ ଠିକ ରେ ଜାଣିନାହାନ୍ତି। କାହିଁକି ନା ରିସେଣ୍ଟଲି ଏବେ ଦିଟା ଭିଡିଓ ଭାଇରାଲ ଭାଇରାଲ ହେଇଗଲାଣି ଏ ଏଆଇ ପାଇଁ। କାହିଁକି ନା ଗୋଟେ ଓଡିଶାରେ ଘଟିଛି, ଜାଣିଥିବ, ଜଣେ ଭାଉଜଙ୍କର ଏମିତି ଏଆଇ ଭିଡିଓ ଗୋଟେ ଭାଇରାଲ ହେଇଯାଇଥିଲା। ବହୁତ କିଛି ସେ ସାମ୍ନାକୁ ବି କରିଛନ୍ତି, ବହୁତ କିଛି ସେ କାନ୍ଦିଛନ୍ତି, ବହୁତ କାନ୍ଦିଛନ୍ତି। ତାପରେ ବି ଏବେ ତାଙ୍କୁ ସମସ୍ତେ ନିନ୍ଦା କରୁଛନ୍ତି, କାହିଁକି ନା ସେ ଏଆଇ ଭିଡିଓକୁ କେହି ସମସ୍ତେ ସତ ହିଁ ମାନି ଯାଉଛନ୍ତି। ତ ଦୟାକରି କେହି ଏଆଇ କୁ ୟୁଜ କରନ୍ତୁ ନାହିଁ, ମାନେ ପରେ ଆପଣଙ୍କୁ ହିଁ ଭୋଗିବାକୁ ପଡିବ। ଆଉ ଗୋଟେ ଭଉଣୀ ଯୋଉ, ସିଏ ବି ଏଆଇ ସେମିତି ମାନେ ଫଟୋ ଏଡିଟ କରିବା ପାଇଁ ଦେଇଥିଲେ। ତାଙ୍କର ଯୋଉ ମାନେ ହାତରେ ଯୋଉ କଳା ଜାଇଟେ ବି ଏଆଇ ବାହାର କରି ଦେଖେଇ ଦେଇ ପାରୁଛି। ଖାଲି ଭାବନ୍ତୁ, ଯଦି ମାନେ କପଡା ଭିତରେ କଳା ଜାଇ ବି ସେ ଦେଖେଇ ଦେଇ ପାରୁଛି, ତାହେଲେ ଭାବନ୍ତୁ ସେ ଆପଣଙ୍କ ମାନେ ଶରୀରରୁ ସେ କଣ କଣ ଦେଖେଇ ନପାରେ। ତ ଦୟାକରି ଏଆଇ ଠୁ ଦୂରେଇ ରୁହନ୍ତୁ। ଆଉ ଯଦି ମୋ କଥା ଯଦି ଆପଣମାନଙ୍କୁ ଖରାପ ଲାଗିଥାଏ, ତାହେଲେ ମତେ କ୍ଷମା କରିବେ। ଆଉ ଯଦି ମୁଁ ଠିକ କହିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ। ଭାଇ ଭଉଣୀ ଯିଏ ବି ଅଛି, ସମସ୍ତଙ୍କୁ ସେୟାର କରନ୍ତୁ, ବହୁତରୁ ବହୁତ ସେୟାର କରନ୍ତୁ। ଆଉ ଏମିତି ଛୋଟ ପିଲାଙ୍କ ହାତରେ ଏଇ ଏପ୍ସ ୟୁଜ କରିବା ପାଇଁ ଦିଅନ୍ତୁ ନାହିଁ। ଆପଣ ଭଉଣୀ ହଉ, ଯିଏ ବି ହଉ, ଟୋଟାଲି ଗାଡିକୁ ଏଆଇ ୟୁଜ କରିବା ପାଇଁ ଦିଅ ନାହିଁ। କାହିଁକି ନା ବହୁତ କିଛି, ଯେମିତି ଏଆଇ ତମକୁ କପଡା ପିନ୍ଧେଇ ପାରୁଛି, ଏଆଇ ତମକୁ କପଡା ବି ଖୋଲି ବି ପାରେ। ତ ଦୟାକରି କେହି ଏଆଇ ୟୁଜ କରନ୍ତୁ ନାହିଁ, ପ୍ଲିଜ। ତ ରହୁଛି, ଜୟ ଜଗନ୍ନାଥ।